सरकारी स्तर में पंचायत निर्वाचन प्रस्तुति प्राय शेष होगा। एथिपाई विभिन्न स्तर में प्रस्तुति आरंभ होगा लगला। निज अंचल पतियारा जाहिर कर सरपंच माने निजे विभिन्न उन्नयनमूलक कार्यक नहीं लोक अधिक निकटतर होगा प्रयास आरंभ कर दे। तेज सरपंच कार्यकलाप लोक मन को किभली आकृष्ट कर देखा आमर ही स्वतंत्र रिपोर्ट रे। आम पंचायत द्वितीय भाग में एवं आसतु देखा संबलपुर जिला नाक्टीदेउल ब्लक अंतर्गत पंचायत जामुजुरी ग्राम पंचायत। आम पंचायत कार्यक्रम को मु स्वागत करुच्ची जशवंत नारायण साहू। आसंतु आज देखिबा रेढ़ाखोल निर्वाचन मंडली नाकटीदौल ब्लॉक रो जामुजुरी पंचायत। पश्चिम ओडिशा संबलपुर जिल्लार रेढ़ाखोल निर्वाचन मंडली अंतर्गत ब्लॉक हेउची नाकटीदौल। एही ब्लॉक अंतर्गत 13 पंचायत मध्यरु जामुजुरी ग्राम पंचायत स्थान अन्यतम। रेढ़ाखोल निर्वाचन मंडली नाकटीदौल ब्लॉक ठारु 15 किलोमीटर दूर रे रही एही पंचायत। 1983 मसीहारे जामुजुरी पंचायत गठन होइथिला। सेतेबेले 9 राजस्व ग्रामर 13 वार्ड को नहीं गठित होइथिला जामुजुरी ग्राम पंचायत। पंचायत थिबा ग्रामगुड़िक हला जामुजुरी, बाघबर, बिंदपुर, अंगाबिरा, चड़चड़ी, कुड़ानाली, तलनाली, लुबुरी और कई। यह पंचायतर मोट जनसंख्या प्राय 10,000 ऊर्ध एवं भोटर संख्या प्राय 5,000 अधिक। एठिकार लोक विशेष रोजगार चाष कार्य पंचायत कि बहुत पैसा आ बहुत गुड़ा काम भी हो पानी रा समस्या सब जगार थिला पानी समस्या दूर हो लोक भत्ता बहुत लोक पाती विधवा भत्ता वार्धक भत्ता आई खाउटी स्टेशन कार्ड खूब भल पाती बहुत गुड़े विभिन्न फिशरी डिपार्टमेंट हो विभिन्न प्रकार हर्टिकल्चर हो कृषि डिपार्टमेंट हो अनेक गुड़े लोक मान सुविधा दिया लोक सुविधा भी नौकर। प्रथम हला पानी रा समस्या कहले तो आम भल शुद्ध पा टे पीवाई पाउन सरपंच को कहवा पर भी से बहुत दिन हला भी दु वर्ष हला मुझे अतिकम रे भी दु वर्ष बहुत थर कहले तार किसी समाधान भी बर्तमान सुधा है। तापर रास्ताघाट रास्ताघाट भी ठीक से हो पार रास्ताघाटर भी बहुत असुविधा अच्छी। तापर आमर जिते नलकू अच्छी तार पुनरुद्धार करी तार पानी को ड्रेनेज व्यवस्था करवा कथा सेटा भी करना। जामुजुरी ग्राम को जीवापाई भल पिचु रास्ता टी रही ग्राम रे गोटी शिव मंदिर रही जो प्रत्येक दिन संध्यारे नाम संकीर्तन होता है। तेबे ग्रामर अनेक विकास होइछि। एही पंचायतर समस्त लोकंकु एपर्यंत आवास योजना मिली पारि नाही। अनेक गरीब लोकमाने माटी घरे एबे भी रहउछन्ती पक्का घर पाइबा पई बारंबार पंचायत ऑफिस दौड़ुछन्ती। जामुजुरी ग्राम भितरे रास्ता मध्य अधा कंक्रीट अधा पिचु होइतिबा बेले अधा माटी रास्ता रहिछि। एही ग्रामरे गोटी हेले ड्रेन व्यवस्था नाही जहा फळरे गां दांडरे मैला पाणी बहुछि। बारंबार सरपंच को अभियोग कले किसी फल मिलू ना ग्रामवासी कहते कि आज्ञा कौन सी काम टाइन रास्ता ना कि जिते गुड़े कम गाँ को करी कहला कौन सी कम गोटे भी हैनी शेष बेलू आस गाँव भी आज्ञा कहला बोला 5 लक्ष टाँग आज नहींक्री करोड़ रोग में भी तुम भत्ता करब चल यम पार्ट कर सब कर कलाफटा बाटी आज्ञा रखीदेला बोले हेरा सब अच्छी ना ये आकर मुरुम पकईदे इन पकईदे सब करदे हेरा सब हो सोलार पानी सप्लाई घर घर पानी जो हेडा नहीं सुविधा सर
ଆଉ ରାସ୍ତାଘାଟ କାଦୁ କଚଡ଼ା ଛୁଆମାନେ ସ୍କୁଲ ଯାଉଛନ୍ତି ଭାରି ଅସୁବିଧାରେ ଗାଧି ଯାଉଛୁ ଲଦିକି ଯେ ବହୁତ ବି ଅସୁବିଧାରେ ଯାଉଛୁ ଆଉ କାଦୁରେ ଯାଉଛୁ ଆସୁଛୁ କଚଡ଼ାରେ ଆଉ ଘର ଦ୍ୱାର କାହାରି ନାହିଁ ବହୁତ ଅସୁବିଧା ସମସ୍ତଙ୍କର ସରପଞ୍ଚକୁ କହୁଛି ସରପଞ୍ଚ କହୁଛି ହଁ କରିଦେବି ଇଏ କରିଦେବି ହଁ କରୁଛି ବାକି ଆଉ କିଛି କରୁନାହିଁ ଶୁଣୁନାହିଁ ବି କଥା ଆମ ଗାଁରେ ତ କୌଣସି କିଛି ବି କାମ ନାହିଁ କିଛି ନି ଆଉ ସରପଞ୍ଚ ବି ହେଇନା ବି ସେ ଆମର ଗାଁର କିଛି ବି ଉନ୍ନତି କରିନାହାନ୍ତି ଯେହେତୁ ରାସ୍ତା ଖଣ୍ଡକ ବି ସେ କୌଣସି ଆମେ କହିଲୁ ଏତେ ଥର ବି କେବେ ବି କିଛି କରିନାହାନ୍ତି କୌଣସି ବିକାଶମୂଳକ ବି କରିନାହାନ୍ତି ତାପରେ କ'ଣ କି ଯେତେ ଥର କହିଲେ ବି ସେ ଆମ କଥା କେବେ ଶୁଣନ୍ତିନି ପାଇଖାନା କ'ଣ ତ କରିଦେଲା ଏଇ ଯେ ଅଧା ଅଧା ସବୁ ପକେଇଦେଲା ସେଥିରେ ବି କିଛି ବି କୌଣସି କାର୍ଯ୍ୟ ବି ନାହିଁ ସେଥିରେ କବାଟ ତ ନାହିଁ କୌଣସି ବି ସେଥିରେ ବି ୟୁଜ୍ ବି କରୁନାହାନ୍ତି ଖାଲି ଖରାପରା ସବୁ କରାହେଇଛି ଆବାସ ଯୋଜନାରେ କୌଣସି ଲୋକ ବି ଏପର୍ଯ୍ୟନ୍ତ ପାଇନାହାନ୍ତି ପାଞ୍ଚ ବର୍ଷ ଭିତରେ କୌଣସି ଲୋକ ପାଇନାହାନ୍ତି ନାହିଁ ଆଜ୍ଞା କିଛି ବିକାଶ ନାହିଁ ରାସ୍ତାଘାଟ ନଦୀ ପୋଖରୀ ପାଣି ପିଇବା ଖାଇବା ଏଠୁ ଯେଡ଼େ ଯାକେ ଆଉ ଏ ଏନ୍ଆର୍ଜିଏସ୍ର ବନ୍ଧ ପୋଖରୀ ଲାଗି ବି ଟଙ୍କା ପଇସା ବି ଆସିଥିଲା କାହାକି ଖୁଆଇଦେଲାନି କେନ୍ଦା ଲାଗି କେତେ 8 ଲକ୍ଷ କି 7 ଲକ୍ଷ ଟଙ୍କା କାହାକୁ ବି ଖୁଆଇଦେଲାନି କିଛି ବି କାମ କରେଇଲାନି ଯେତେ ଯାହା କହିଲେ ବି ଆଉ ସେ କାହାରି କଥା ଶୁଣୁନି ଗତ 2017 ହୋଇଥିବା ପଞ୍ଚାୟତ ନିର୍ବାଚନରେ ଏକ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତାରେ ଶ୍ରୀ ଅଜିତ କୁମାର ପ୍ରଧାନ ସର୍ବାଧିକ ମତ ପାଇ ସରପଞ୍ଚ ଭାବରେ ବିଜୟୀ ହୋଇଥିଲେ ସରପଞ୍ଚ ହେବାଠାରୁ ଆଜି ଯାଏଁ ସେ କ୍ରମାଗତ ଭାବରେ ପଞ୍ଚାୟତର ବିକାଶ କାର୍ଯ୍ୟ ଅବିରତ କରିଆସୁଛନ୍ତି ପଞ୍ଚାୟତର ଅଧିକାଂଶ ଗାଁକୁ ପକ୍କା ରାସ୍ତା ନିର୍ମାଣ ହୋଇଛି ଏହା ଭିତରେ କିନ୍ତୁ କିଛି ରାସ୍ତା କାମ ଅଧା ମଧ୍ୟ ରହିଛି ପଞ୍ଚାୟତର ବିଭିନ୍ନ ଗାଁରେ ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା କରାଯାଇଛି ସରକାରଙ୍କ ବିଭିନ୍ନ ଭତ୍ତା ଯୋଜନାରେ ଅଧିକାଂଶ ହିତାଧିକାରୀ ଉପକୃତ ହୋଇଛନ୍ତି ଏହାଛଡ଼ା ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁ ପକ୍କା ଘର ଯୋଜନାରେ ବାସଗୃହ ଯୋଗାଇ ଦିଆଯାଇଛି ବାର୍ଦ୍ଧକ୍ୟ ଭତ୍ତା ଓ ବିଧବା ଭତ୍ତା ଯୋଜନାରେ ପ୍ରାୟ 849 ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରାଯାଉଛି ପଞ୍ଚାୟତବାସୀଙ୍କ ଅବସର ବିନୋଦନ ପାଇଁ ଆମ ପଞ୍ଚାୟତରେ ଏକ ସୁନ୍ଦର ପାର୍କ ନିର୍ମାଣ କରାଯାଇଛି କିନ୍ତୁ କୋଭିଡ୍ ଯୋଗୁଁ ତାହା ଏପର୍ଯ୍ୟନ୍ତ ଚାଲୁ ହୋଇପାରିନାହିଁ ସରପଞ୍ଚଙ୍କ କାର୍ଯ୍ୟକାଳ ସରିଆସୁଥିବା ବେଳେ ଆଉ ମାତ୍ର ଖୁବ୍ କମ୍ ସମୟ ଅଛି ପଞ୍ଚାୟତ ନିର୍ବାଚନ ପାଇଁ ହେଲେ ଆମ ପଞ୍ଚାୟତ ରହିଛି ଅନେକ ସମସ୍ୟା ଘେରରେ ତେବେ ପଞ୍ଚାୟତରେ ଯେତେ ସୁବିଧା ରହିଛି ତାଠୁ ଅଧିକ ଅସୁବିଧା ମଧ୍ୟ ରହିଛି ବାଘବର ଗ୍ରାମର କୁଲବସା ସାହିରେ ସବୁଠୁ ଅଧିକ ସମସ୍ୟା ରହିଛି ଏଠାରେ ଅଛି ନା ସ୍ୱଚ୍ଛ ପିଇବା ପାଣି ନା ଭଲ ରାସ୍ତା ଏମିତିକି ଏଠିକାର ଲୋକମାନଙ୍କୁ ଆବାସ ଯୋଜନାରେ ଘର ଖଣ୍ଡିଏ ମଧ୍ୟ ମିଳିପାରିନାହିଁ ଲୋକେ ଆଜି ବି ଝାଟିମାଟି ଘରେ ରହିବାକୁ ବାଧ୍ୟ ହେଉଛନ୍ତି ବାଘବର ଗାଁରେ ପାଇପ୍ ଜଳ ସଂଯୋଗ ହୋଇନଥିବାରୁ ପିଇବା ପାଇଁ ପାଣି ଲୋକେ ନାଳରୁ ଆଣିଥାନ୍ତି ଆମ ଜାମଜିର ପଞ୍ଚାୟତରେ ପାନୀୟ ଜଳର ସମସ୍ୟା 2-3 ଗ୍ରାମରେ ଲୋକମାନଙ୍କର ଦରକାର ଥିଲା ଏବଂ ସେଇ ଗ୍ରାମ ଗୁଡ଼ିକ ହେଲା ତଳନାଳୀ ଗ୍ରାମରେ ଗୋଟେ ସ୍ୱରଚାଳିତ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି ଏବଂ ବାଘର ଗ୍ରାମର କୁଲବସା ସାହିରେ ମଧ୍ୟ ସ୍ୱରଚାଳିତ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି ଆମ ସମୟ ଟାଇମରେ ପ୍ରାୟ 150 ଜଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛନ୍ତି ଯେଉଁଟାକି ଆମ ବ୍ଲକରେ ବି ଆମେ ଫାଷ୍ଟ ହୋଇଥିଲୁ 2 ବର୍ଷ ଆମକୁ କରୋନା ଲାଗି ସେଇ କରୋନା ଲାଗି କାମ ବହୁତ ବ୍ୟାଘାତ ସୃଷ୍ଟି କରିଥିଲା ଆଉ 2-3 ମାସ ସମୟ ଅଛି 2-3 ମାସ ଭିତରେ ପ୍ରାୟ କାର୍ଯ୍ୟ ସମ୍ପନ୍ନ ହୋଇଯିବ ପଞ୍ଚାୟତ ନିର୍ବାଚନକୁ ଆଉ ମାତ୍ର 2 ମାସ ରହିଲା ଖୁବ୍ କମ୍ ଦିନ ଭିତରେ ଅସମ୍ପୂର୍ଣ୍ଣ କାମ କିନ୍ତୁ ଅନେକ ରହିଛି ସରପଞ୍ଚଙ୍କ କାର୍ଯ୍ୟରେ କିଛି ଲୋକ ସନ୍ତୁଷ୍ଟ ଥିବାବେଳେ ଅନେକ ଗ୍ରାମବାସୀ ଅସନ୍ତୋଷ ଜାହିର କରିଛନ୍ତି ତେବେ ଏହିସବୁ ସମସ୍ୟା ଆଉ ତାର ସମାଧାନର ବାଟ ହିଁ ସ୍ଥିର କରିବ ଆମ ପଞ୍ଚାୟତର ଆଗାମୀ ସରପଞ୍ଚ କିଏ ହେବେ ଜାମୁଜୁରୀ ପଞ୍ଚାୟତ ଏହି ପଞ୍ଚାୟତରେ ଅନେକ ବିକାଶ ହୋଇଛି ଏବଂ ଆଉ କିଛି ବିକାଶ ମଧ୍ୟ ବାକି ରହିଛି ଯାହାକି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି ଯେ ଏଠି କିଛି ପାନୀୟ ଜଳର ଅସୁବିଧା ଅଛି ବାର୍ଦ୍ଧକ୍ୟ ଭତ୍ତା ଯୋଗ୍ୟ ଲୋକମାନେ ମଧ୍ୟ ପାଇବା ପାଇଁ ଅପେକ୍ଷାରେ ଅଛନ୍ତି ଅନ୍ୟପକ୍ଷେ କିଛି ହିତାଧିକାରୀ
ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ମଧ୍ୟ ଅପେକ୍ଷା କରି ବସିଛନ୍ତି। ତେବେ ଏ ସମସ୍ୟା କେବେ ଦୂର ହେବ ତାହା ଦେଖିବାକୁ ବାକି ରହିଲା। ରେଢ଼ାଖୋଲ ଜାମୁଜୁରୀ ପଞ୍ଚାୟତରୁ ଯଶବନ୍ତ ନାରାୟଣ ସାହୁ, କଳିଙ୍ଗ ଟିଭି। ଆମ ପଞ୍ଚାୟତରେ ବିକାଶର ତାଲିକା ଯେତିକି ଲମ୍ବା, ଅଭିଯୋଗର ଫର୍ଦ୍ଦ ମଧ୍ୟ ସେତିକି ଲମ୍ବା। ତେବେ ବାକି ଥିବା ଅଭିଯୋଗର ସମାଧାନ ନିର୍ବାଚନ ପୂର୍ବରୁ ହୋଇଯାଇଥିବ ବୋଲି କହିଛନ୍ତି ସରପଞ୍ଚ। କିନ୍ତୁ ହାତରେ ସମୟ ବହୁତ କମ୍, ଆଉ ସମୟ ହିଁ ସ୍ଥିର କରିବ ଆଗାମୀ ନିର୍ବାଚନର ଫଳାଫଳ।